Subscribe to Facto Disa channel and press the bell icon for new updates. दुनिया रे एमिति किछि रहस्य अछि जाकु ना कोनोसी वैज्ञानिक समाधान करि परिचंती ना कोनोसी बुद्धिजीवी तार सम्मुखीन होई परिचंती ना कोनोसी इतिहासकारी ता विषय रे जानि परिचंती सेहि परि किछि रहस्यमय घटना को मो फैक्ट ओडिसा नै आसुछि आपण पाखु तो चलंतु स्टार्ट करिबा। नंबर 1 द जायंट स्टोन ऑफ कोस्टारिका। जायंट स्टोन ऑफ कोस्टारिका एक एमिति एक पदार्थ जहाँ देखा संपूर्ण गोल। यार रूप वैज्ञानिक मानक मध्य एक कौतूहलता सृष्टि करिଥାଏ। केतेकଙ୍କ मतरे ଏହା ଭିତରେ ସୁନା କିଛି ଖଣିଜ ପଦାର୍ଥ ରହିଥିବାର ମଧ୍ୟ ଆଶଙ୍କା ରହିଥିଲା। ହେଲେ ଏହାକୁ ଡାଇନାମାଇଟ ଦ୍ୱାରା ଉଡ଼ାଇବା ଫଳରେ ଏହା ମଧ୍ୟରେ କୌଣସି ବି ଖଣିଜ ପଦାର୍ଥ ତଥା ସୁନା ଦେଖିବାକୁ ମିଳି ନଥିଲା। କେତେକଙ୍କ ମତରେ ଏହା ପୂର୍ବ କାଳରେ ରାଜାମାନେ ସେମାନଙ୍କର ପ୍ରାଚୀର ପାଇଁ ବ୍ୟବହୃତ କରୁଥିଲେ। ଆଉ କେତେକଙ୍କ ମତରେ ଏହା ଦେବଦେବୀଙ୍କର ମୂର୍ତ୍ତି ରୂପେ ପୂଜା କରାଯାଉଥିଲା। ଏମିତି ପ୍ରକାର ଜାଇଣ୍ଟ ଷ୍ଟୋନ ବା ଏମିତି ପ୍ରକାର ଗୋଲ ପଥର ପୃଥିବୀରେ ଆଉ କୌଣସି ଠାରେ ଦେଖିବାକୁ ମିଳିନଥାଏ। ତ ଏହାର ରୂପ କୌଣସି ମାନବ ଦ୍ୱାରା ହୋଇଛି ନା ପ୍ରାକୃତିକ ଦ୍ୱାରା ଏହା ଗଠନ ହୋଇଛି ତାହାକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ମଧ୍ୟ ଜାଣିପାରି ନାହାନ୍ତି। ଦ ବେଉନିକ ମନୁସ୍କ୍ରିପ୍ଟ। ବେଉନିକ ହସ୍ତଲିପି। ବେଉନିକ ହସ୍ତଲିପି ଦୁନିଆର ସବୁଠୁ କଠିନ ହସ୍ତଲିପି ଯାହା ଆଜି ପର୍ଯ୍ୟନ୍ତ କୌଣସି ଇତିହାସକାରୀ ସମ୍ମୁଖୀନ କରିପାରି ନାହାନ୍ତି। ଯାହା ତାକୁ କିଏ ବୁଦ୍ଧିଜୀବୀ ଆଜି ପର୍ଯ୍ୟନ୍ତ ପଢ଼ି ପାରିଛନ୍ତି ନା କେହି ଆଜି ପର୍ଯ୍ୟନ୍ତ ତାକୁ ପଢ଼ି ପାରିଛନ୍ତି ନା ତାକୁ ଯିଏ ଲେଖିଛି ତା ବିଷୟରେ କୌଣସି ପ୍ରକାର ତଥ୍ୟ ଅଛି। ତ ବେଉନିକ ମନୁସ୍କ୍ରିପ୍ଟରେ ଆଜି ପର୍ଯ୍ୟନ୍ତ କ'ଣ ଲେଖାଯାଇଛି ତାହାକୁ କାହାରିଙ୍କୁ ବି ଜଣା ନାହିଁ। ବୈଜ୍ଞାନିକ ମାନଙ୍କ ମତରେ ଏହା ପୂର୍ବପୁରୁଷମାନେ ପୃଥିବୀର ଭବିଷ୍ୟତ କାଳ ବିଷୟରେ ଲେଖିଛନ୍ତି। ହେଲେ ଏହାର ସତ୍ୟତା ଆଜି ପର୍ଯ୍ୟନ୍ତ କାହାରିଙ୍କୁ ବି ଜଣା ନାହିଁ। ଦ ଆଣ୍ଟିକ୍ଥେରା ମେକାନିଜିମ୍। ଏହା ଏମିତି ଏକ ମେକାନିଜିମ୍ ଯାହା ପୂର୍ବ କାଳରେ କମ୍ପ୍ୟୁଟର ରୂପେ ବ୍ୟବହୃତ ହେଉଥିଲା। ଆଜ୍ଞା ହଁ, କମ୍ପ୍ୟୁଟର ଯାହା ସୂର୍ଯ୍ୟ ଆଉ ଚନ୍ଦ୍ରର ଅବସ୍ଥିତି ବିଷୟରେ ଜଣାଉଥିଲା। ଏମିତିକି ଅଲିମ୍ପିକ ଖେଳରେ ବେଗ ମାପିବା ପାଇଁ ଏହା ବ୍ୟବହୃତ ହେଉଥିଲା। ଆଣ୍ଟିକ୍ଥେରା ମେକାନିଜିମ୍ ଏକ ଏମିତି ଏକ ମେକାନିଜିମ୍ ଯାହା ବର୍ତ୍ତମାନ କାଳରେ ବିଭିନ୍ନ ପ୍ରକାର ଡିଜାଇନର ଘଣ୍ଟା ଏବଂ ବେଗ ମାପିବା ଯନ୍ତ୍ର ତିଆରି କରିବାରେ ସାହାଯ୍ୟ କରେ। ତ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏହି ଆଣ୍ଟିକ୍ଥେରା ମେକାନିଜିମ୍ ସେ କାଳରେ କେମିତି ଆସିଲା, କେମିତି ଏତେ ଟେକ୍ନୋଲୋଜି ବାହାରିଥିଲା। ଏହା ଦର୍ଶାଯାଉଛି ଯେ ସେ କାଳର ଲୋକ ବର୍ତ୍ତମାନ କାଳର ଲୋକଠାରୁ ଅଧିକ ବୁଦ୍ଧିମାନ ଥିଲେ। ଦ ଜେନେଟିକ୍ ଡିସ୍କ। ମୁଁ ଯଦି ଆପଣଙ୍କୁ କହେ ଯେ ଖାଲି ଆଖିରେ ଆପଣ କ'ଣ ଅଣୁଜୀବ ଏବଂ ବ୍ୟାକ୍ଟେରିଆ ଦେଖିପାରିବେ? ନାହିଁ ନା। ହେଲେ ଆମ ପୂର୍ବପୁରୁଷ ଖାଲି ଆଖିରେ ବ୍ୟାକ୍ଟେରିଆ ଓ ଅଣୁଜୀବମାନଙ୍କୁ ଦେଖିପାରୁଥିଲେ। ଆଜ୍ଞା ହଁ, ସେହିଭଳି କିଛି ଜେନେଟିକ୍ ଡିସ୍କରେ ଦର୍ଶାଯାଇଛି। ଜେନେଟିକ୍ ଡିସ୍କ ଏକ ଏମିତି ଏକ ଡିସ୍କ ଯେଉଁଥିରେ ଭ୍ରୂଣର ସମ୍ପୂର୍ଣ୍ଣ ବିକାଶ ବିଷୟରେ ଉଲ୍ଲେଖ କରାଯାଇଛି ବା ଚିତ୍ରିତ କରାଯାଇଛି, ଯାହା ଦର୍ଶାଉଛି ଯେ ସେମାନଙ୍କ ମଧ୍ୟରେ କ'ଣ ଏମିତି ଟେକ୍ନୋଲୋଜି ଅଛି ଯେ ସେମାନେ ବିନା କୌଣସି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଭ୍ରୂଣର ବିକାଶ ବିଷୟରେ ସମ୍ପୂର୍ଣ୍ଣ ଲେଖିପାରିଲେ। ଏମିତି କ'ଣ ତାଙ୍କ ପାଖରେ ଟେକ୍ନୋଲୋଜି ଥିଲା ଯାହା ପୂର୍ବ କାଳରେ ଭ୍ରୂଣର ବିକାଶ ମଧ୍ୟ ବିଷୟରେ ଲେଖିପାରିଛି। ନା କିଛି ପାୱାର ଥିଲା ନା କିଛି ଟେକ୍ନୋଲୋଜି। ଦ ବଗଦାଦ ପେଟ୍ରି। ଆପଣ କ'ଣ ଭାବୁଛନ୍ତି
ଯେ ବିଜୁଳି ବା ଇଲେକ୍ଟ୍ରିସିଟି ବଡ଼ ବଡ଼ ବୈଜ୍ଞାନିକ ମାନେ ବ୍ୟବହାର କରିଛନ୍ତି ବା ବଡ଼ ବଡ଼ ବୈଜ୍ଞାନିକ ମାନେ ଆବିଷ୍କାର କରିଛନ୍ତି, ସମ୍ପୂର୍ଣ୍ଣ ଭୁଲ। ଏହାକୁ ଆମ ପୂର୍ବପୁରୁଷମାନେ ମଧ୍ୟ ବ୍ୟବହାର କରିଥିଲେ। କିଛି ଦିନ ପୂର୍ବରୁ ବୈଜ୍ଞାନିକ ମାନଙ୍କର ହାତରେ ଏମିତି ଏକ ବ୍ୟାଟେରୀ ଲାଗିଛି ଯାହା ଦର୍ଶାଯାଉଛି ଯେ ପୂର୍ବପୁରୁଷମାନେ ବଗଦାଦ ବ୍ୟାଟେରୀ ୟୁଜ୍ କରୁଥିଲେ। ବଗଦାଦ ବ୍ୟାଟେରୀ ଏମିତି ଏକ ବ୍ୟାଟେରୀ ଯାହା 1 ଭୋଲ୍ଟ କରେଣ୍ଟ ଦେଇପାରେ। ଆଜ୍ଞା ହଁ, 1 ଭୋଲ୍ଟ କରେଣ୍ଟ। କେତେକଙ୍କ ମତରେ ଏହା ପ୍ରାଚୀନ କାଳରେ ସୁନା ଉପରେ ପ୍ଲେଟିଂ ଦେବା ପାଇଁ ବ୍ୟବହୃତ ହେଉଥିଲା। ତ ଆଶ୍ଚର୍ଯ୍ୟଜନକ କଥା ହେଉଛି, ତ ସେ କାଳରେ ଏମିତି କେମିତି ଟେକ୍ନୋଲୋଜି ଆସିଲା, ଏ ଟେକ୍ନୋଲୋଜି କିଏ ବାହାର କରିଥିଲା, ତା ଆଜି ପର୍ଯ୍ୟନ୍ତ କୌଣସି ସୁରାଗ ମିଳିନାହିଁ। ଆଉ ଏହାର ଆରମ୍ଭ କେଉଁ ସହରରୁ କେଉଁ ଦେଶରୁ ଆରମ୍ଭ ହୋଇଥିଲା ଆଜି ପର୍ଯ୍ୟନ୍ତ କୌଣସି ବି ଜଣା ନାହିଁ। ଆପଣ କ'ଣ କହୁଛନ୍ତି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।